ଯେ ଗୋଟେ ବହୁତ ବଡ଼ ଘରୋଇ ସଂସ୍ଥା ଓଡ଼ିଶାରୁ ଅନ୍ୟତ୍ର ଯାଉଛି ଭାରି ସେ ଯେତିକି କର୍ମ ନିଯୁକ୍ତି ହେଇଥାନ୍ତା ଯେତିକି କର୍ମ ନିଯୁକ୍ତି ହେଇଥାନ୍ତା ସେତିକି ଆମର ଯୁବକମାନେ ପାଇଥାନ୍ତେ ତା ଚାଲିଗଲା ବର୍ତ୍ତମାନ ପୋଷଣ କଥା କହୁଛନ୍ତି ପୋଷଣ ମାନେ ନ୍ୟୁଟ୍ରିସନ୍ ଆପଣ ଟିକେ 2000 ପରିସଂଖ୍ୟାକୁ ଯିବେ ଏବଂ 2024 ପରିସଂଖ୍ୟାକୁ ଦେଖିବେ 2000 ଆପଣ ଜାଣିଛନ୍ତି ରାଜ୍ୟର କ'ଣ ଅବସ୍ଥା ଥିଲା ଶିଶୁ ମୃତ୍ୟୁ ହାର କେତେ ଥିଲା ପୋଷଣ ହାର କେତେ ଥିଲା 24 ଶେଷରେ ଆପଣ ଦେଖିବେ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ଥିଲା ଏବଂ ପୋଷଣ କେଉଁ ଥିଲା ମୋର ଗୋଟେ ଅନୁରୋଧ ଆପଣମାନେ ସବୁ ଜ୍ଞାନୀ ଆଉ ଗୁଡ଼ି ଆପଣ ଟିକିଏ ନୀତି ଆୟୋଗର ପରିସଂଖ୍ୟାକୁ ଦେଖିବେ ଡବଲ ଇଞ୍ଜିନ୍ ସରକାର ଯେଉଁ ସରକାର ଯେଉଁଠି ରାଜ୍ୟରେ ଅଛି ସେଠି ପୋଷଣର ପ୍ରତିଶତ କେତେ ଅଛି ଆଉ ଓଡ଼ିଶାରେ 24 ଭିତରେ କେତେ ଥିଲା ଆପଣମାନେ ସେଇଟା ଦେଖନ୍ତୁ ମୋର ଅନୁରୋଧ ଏବଂ ସେହିଭଳି କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଳ ପୁରସ୍କାର ଲଗାତାର ଭାବେ ପାଇଥିଲେ ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ ପୁଣି ପଶୁପାଳନ ଆଣନ୍ତୁ ଭଲ କଥା କିନ୍ତୁ ଯଦି ଚାଷୀ ଚାଷରୁ ଅଧିକ ଯେତିକି ଆଗରୁ ପାଉଥିଲା ଅଧିକ ହେଇପାରିବ ଆମେ ଧନ୍ୟବାଦ ଦେବୁ କିନ୍ତୁ ମାତ୍ର 6 ସରକାର ହେଇକିରି ବାହାସ୍ଫୋଟ ମାରନ୍ତୁ ନାହିଁ ଶିଶୁ ମହିଳା ସୁରକ୍ଷା ମୋତେ କହିବାକୁ ପଡ଼ିବ ନାହିଁ ଥାନା ଆଦର୍ଶ ଡାଟାବେସ୍ କଥା କହିବି ମୁଁ ଡାଟାବେସ୍ କଥା କହିଛୁ ଯେଉଁ ପଚାରୁଛ ମୋ କହିବା କଥା ମହିଳା ଭାତାହାଣ୍ଡରୁ ଗୋଟେ ଭଳିଆ ଏଇ 100 ସରକାର ଆସୁ ଭରତପୁର ଥାନା କ'ଣ ହେଲା ଆପଣ ସବୁ ଜାଣିଛନ୍ତି ଆଉ